କୁଆପଥର ମାଡ଼ରେ ଉଜୁଡ଼ିଲା ତରଭୁଜ ଚାଷୀଙ୍କ ଭାଗ୍ୟ। ଅଦିନିଆ କୁଆପଥର ବର୍ଷା ଚାଷୀଙ୍କ ପାଇଁ ସାଜିଲା କାଳ। ବୌଦ୍ଧ ଜିଲ୍ଲା ରାମଗଡ଼ ମହାନଦୀ କୂଳେ କୂଳେ ଶହ ଶହ ହେକ୍ଟର ଜମିରେ ଚାଷ ହୋଇଥାଏ ତରଭୁଜ। ଏଠାକାର ତରଭୁଜ ରାଜ୍ୟ ବିଭିନ୍ନ ପ୍ରାନ୍ତର ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବେଶ୍ ଚାହିଦା ରହିଥାଏ। ତରଭୁଜ ଅମଳ ସମୟରେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ତରଭୁଜ ସବୁ ଫାଟିଯାଇ ପଚିଯାଇଛି, ଗଛରେ ପତ୍ରଟିଏ ବି ନାହିଁ। ପ୍ରାୟ 200 ଚାଷୀଙ୍କ ପରିଶ୍ରମ ପାଣିରେ ମିଳାଇ ଯାଇଛି। ଯେଉଁଠି ଦୈନିକ 20-30 ଗାଡ଼ି ତରଭୁଜ ନେବା ପାଇଁ ଲାଗୁଥିଲା, ଏବେ ସେଠାରେ ଖାଁ ଖାଁ ପରିସ୍ଥିତି ଉପୁଜିଛି। ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଆମର ଆଜ୍ଞା ହେଉଛି 200 ହେକ୍ଟର ତରଭୁଜ ଚାଷ ନ ଖାଲି ହେଇଛି, 5 ଗୋଟେ ପଏଣ୍ଟ। ତେଣୁକରି ସେନ କାଲି ଯେନ କରାପଥର ହେଲା ସବୁ ନଷ୍ଟ, ପୁରା ଫାଟିକି ଦୁଇ ଦୁଇଫାଲ ହେଇଯାଇଛି। ତାର ଲୌହ ପତ୍ର ଆର ଗୋଟେ ନାହିଁ। ତେଣୁକରି ଆମେ ଅଭିଯୋଗ ଜଣାଇବାର ଲାଗି ଆଇଛୁ। ଆଉ କିଛି ତ ନାଇଁ ମିଳେ, ଆମେ ଲୋନ୍ ବାଡ଼ି କରିକି ସବୁ କରିଥିଲୁ, ସବୁ ନଷ୍ଟ ହେଇଗଲା। ଦାବି ଆମର କରବାର ଲାଗି ଆସିଛୁ, କିଛି କିଛି ଯାହା କିଛି ସାହାଯ୍ୟ ମିଳିବାର ଲାଗି ଆମେ କହୁଥିବାର ଲାଗି ଆସିଛୁ ସବୁ। ଆମର ତ ବର୍ଷାରେ କୁଆପଥର କ୍ଷତି ହେଇଗଲା, ତେଣୁକରି ଆମେ କଲେକ୍ଟରକୁ ଜଣାଇବାର ଲାଗି ଆସିଛୁ। ତେଣୁ ଆମକୁ କ୍ଷୟକ୍ଷତିର କିଛି ଦେଲେ ଆମେ ଉପକୃତ ହବୁ, ଆଉ କିଛିଟା ଆମର ଦେଲେ ସରକାର ଯାହା କିଛି ହେଲେ ଆମର ହବ। ପିଲା କୁଟୁମ୍ବ ମାରିକିରି ଆମେ ଲୁନ୍ ବାଡ଼ି କରିକିରି ସବୁ କରିଛୁ, ବହୁତ ପରିଶ୍ରମ କରିକିରି, ପରିଶ୍ରମ ଫଳ ବୃଥା ହେଇଗଲା। ତେଣୁକରି ସେଟା ଗଭର୍ଣ୍ଣମେଣ୍ଟ ଟିକେ କିଛି ସାହାଯ୍ୟ ଦଉନ୍। ମହାନଦୀ କୂଳରେ ଚାଷ ହେଉଥିବାରୁ ଲିଫ୍ଟ ପଏଣ୍ଟ ସାହାଯ୍ୟରେ ଶହ ଶହ ହେକ୍ଟର ଜମିରେ ତରଭୁଜ ବେଶ୍ ଭଲ ଉତ୍ପାଦନ ହୋଇଥାଏ। ଚାଷୀମାନେ ବିଭିନ୍ନ ଡାଲି ଜାତୀୟ ଫସଲ ତଥା ଧାନ ଚାଷ ବଦଳରେ ତରଭୁଜ ଚାଷକୁ ନିଜର ମୁଖ୍ୟ ଚାଷ ଭାବେ ଭାବି ନେଇ ଚାଷ କରିଥାନ୍ତି। ସେହିଭଳି ସରକାରୀ କ୍ଷେତ୍ରରୁ ମଧ୍ୟ ବେଶ୍ ପ୍ରୋତ୍ସାହନ ମିଳିଥାଏ ଚାଷ ପାଇଁ। ହେଲେ ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଧାର କରଜ କରି ହେକ୍ଟର ହେକ୍ଟର ଜମିରେ ଚାଷ କରିଥିବା ତରଭୁଜ କ୍ଷଣିକ ବର୍ଷା ନଷ୍ଟ କରିଦେଇଛି, ତା ସ୍ୱପ୍ନରେ ସୁଦ୍ଧା ଭାବି ନଥିଲା ଚାଷୀ। ଛଳ ଛଳ ଆଖିରେ ନିଜର ବିଲକୁ ଦେଖି ସେଦିନ କୁଆପଥର ମାଡ଼କୁ ବଖାଣୁଛନ୍ତି ଚାଷୀ। କ୍ଷତିପୂରଣ ପାଇଁ ସରକାରୀ ସହାୟତା ଲୋଡ଼ିବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସେପଟେ ହରଭଙ୍ଗା ଉପ ଉଦ୍ୟାନ ବିଭାଗର ଅଧିକାରୀ କହିଛନ୍ତି କ୍ଷୟକ୍ଷତି ଆକଳନ କରାଯାଇଛି, ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆଜ୍ଞା, ଆମେ ତରଭୁଜ ଚାଷ କରିଥିଲି ଏକରଟେ, ସେଟା କାଲି 2:30 କୁଆ ପଥର ହେଇ ମୋର ତରଭୁଜ ଯୋଗ ନଷ୍ଟ ହେଇଗଲା ସବୁ। ଆଉ ସେଥିଯୋଗୁଁ ଆମେ ଜିଲ୍ଲାପାଳଙ୍କୁ ଜଣାଇବାର କିଛି ଆମକୁ ସହାୟତା ଯୋଗାଇ ଦେବ ବୋଲି ଆଶା କରୁଛୁ। 2:30 ବେଳକୁ ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ପ୍ରବଳ କୁଆପଥର ହେଲା, ଯାହାର ଫଳରେ ରାମଗଡ଼ ପଞ୍ଚାୟତର ରାମଗଡ଼ ଗାଁର ପାଖାପାଖି 180-200 ଏକର ତରଭୁଜ ବର୍ତ୍ତମାନ ପୁରା ନଷ୍ଟ। ଗଛରେ ପତ୍ର ନାହିଁ, ଡାଳ ଲୋହ କିଛି ବି ନାହିଁ। ତ ଆମେ ମୁଖ୍ୟ କଥା ହେଲା ଚାଷୀଙ୍କର ସବୁ ଦୃଷ୍ଟିକୁ ଆଖିଆ ରଖିକି ଆମେ ଆଜି ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ଲାଗି, ଆର୍ ଆପ୍ଲିକେସନ୍ ବି ଆଜ୍ଞାଙ୍କୁ ଦିଆହେଲା। ତ ଆମେ ଚାହୁଁଛୁ ଯେ ଯେନ୍ ଚାଷୀ ଭାଇମାନେ କିଛି ଋଣ ବାଡ଼ି କରିକି ଚାଷ କରିଥିଲେ, ତ ସରକାରୀ ସହାୟତା କିଛି କିଛି ମିଳିଗଲେ, ଯେନ୍ଟାକି ଆମର ଲୋକଙ୍କର ଏକର ପିଛା 40,000-45,000 କି କେମିତି ସବୁ ଖର୍ଚ୍ଚ କରିଛନ୍ତି, ତ କିଛି ନହେଲେ ଅଧାଣ ପଇସା ମିଳିଗଲେ ବି ଚାଷ ଉପକୃତ ହେବେ। ତା ବାବଦରେ ଚାଷୀ ଆମକୁ କମ୍ପ୍ଲେନ୍ କରିଥିଲେ, ଆଉ ଆମେ ଆମର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଏବଂ ମୁଁ ଏବଂ ଆମର ଉଭୟ ଚାଷୀମାନଙ୍କ ସହିତ ମିଳିତ ଆମେ ଗୋଟେ କାଲି ଫିଲ୍ଡରେ ସବୁ ଇନ୍ସପେକ୍ସନ୍ କରିଥିଲୁ। ମେଜର ରାମଗଡ଼ ପଞ୍ଚାୟତର 3 ଗାଁ ଆଫେକ୍ଟେଡ଼ ହେଇଛି, ସେଇ ମଧ୍ୟରୁ ଆମର କୌଲିସୂତା, ପରଗଲପୁର ଏବଂ ରାମଗଡ଼ ପର୍ଟିକୁଲାର୍ଲି। ଏବେ ବହୁତ ତରଭୁଜ ଚାଷୀମାନଙ୍କର ପୁରା କ୍ଷୟକ୍ଷତି ହେଇଛି, ତା ବାଦ ଅନେକ ପନିପରିବା ଚାଷ ମଧ୍ୟ ନଷ୍ଟ ହେଇଛି, ଏବଂ ତା ଭିତରେ ଆମେ ସାଙ୍ଗେ ସାଙ୍ଗେ ଏଇ ଜିନିଷକୁ ଆମେ ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ସହିତ ଜଏଣ୍ଟ ଇନ୍ସପେକ୍ସନ୍ କରି ଗୋଟେ ରିପୋର୍ଟ ବନେଇଛୁ ଏବଂ ତାହା ଆମେ ଜିଲ୍ଲାପାଳଙ୍କୁ କାଲି ଆମେ ପ୍ରଦାନ କରିଛୁ। ତେବେ ଚାଷୀଙ୍କୁ କେବେ ସହାୟତା ଯୋଗାଇ ଦିଆଯିବ ତାକୁ ସମସ୍ତଙ୍କ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।